ନମସ୍କାର, ମୁଁ ବୈଜୟନ୍ତ ପଣ୍ଡା। କିଛି ଦିନ ତଳେ ନିର୍ବାଚନ ପ୍ରଚାର ମଝିରେ ଜନଗହଳି ଭିଡ଼ ଭିତରେ ହଠାତ୍ କୌଣସି କାରଣ ମୋ ବାଁ ଆଖିକୁ ଆଘାତ ପହଞ୍ଚିଲା ଏବଂ ସେ ଆଖିରେ ଦୃଷ୍ଟି ଚାଲିଗଲା। ମୋତେ ପ୍ରଚାର ସ୍ଥଗିତ କରିକି ଚିକିତ୍ସା ପାଇଁ ଆସିବାକୁ ପଡ଼ିଲା। ସବୁ ଟେଷ୍ଟିଂ ହେଲା ପରେ ଡକ୍ଟରମାନେ କହିଲେ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ, ନଚେତ୍ ସବୁଦିନ ପାଇଁ ଦୃଷ୍ଟି ନ ଫେରିବାର ଆଶଙ୍କା ରହିଛି। ତେଣୁକରି ଗତକାଲି ଭୁବନେଶ୍ୱର ସ୍ଥିତ ଏଲ୍ ଭି ପ୍ରସାଦ ଇନଷ୍ଟିଚ୍ୟୁଟ୍ରେ ମୋର ଅପରେସନ୍ ହେଲା ଏବଂ ଆଜି ମୁଁ ଡିସଚାର୍ଜ ହେଲି। ଡକ୍ଟରମାନଙ୍କ ନିର୍ଦ୍ଦେଶ ଅନୁସାରେ ଆଉ କିଛି ଦିନ ପ୍ରଚାର ସ୍ଥଗିତ ରହିବ ଏବଂ ତାପରେ ମଧ୍ୟ ମୋ ପ୍ରଚାରରେ କିଛି କଟକଣା ରହିବ। ଏହା ଆଗରୁ ପ୍ରଚାରରେ ତୁଳସୀ କ୍ଷେତ୍ର ସାରା ଅନେକ କାର୍ଯ୍ୟକର୍ତ୍ତା ବୈଠକ ଏବଂ ଜନସଭା ମାଧ୍ୟମରେ ମୁଁ ହଜାର ହଜାର ଲୋକଙ୍କୁ ଭେଟି ସାରିଥିଲି ଏବଂ 4ଟି ବଡ଼ ରୋଡ୍ ଶୋ ମାଧ୍ୟମରେ ଅନେକ ଏରିଆ କଭର କରିସାରିଥିଲି। କିନ୍ତୁ ଆଉ ବହୁତ ଜାଗାକୁ ଯିବାର ଅଛି, ଆଉ ବହୁତ ଲୋକଙ୍କୁ ଭେଟିବାର ଅଛି। ମୋର ପ୍ରାର୍ଥନା ପ୍ରଭୁ ବଳଦେବଜୀଉଙ୍କୁ ମୋତେ ଆଶୀର୍ବାଦ କରନ୍ତୁ କି ଆଗାମୀ ଦିନମାନଙ୍କରେ ଯେତେ ଦୂର ସମ୍ଭବ ମୁଁ ପ୍ରଚାର କରିପାରିବି ଏବଂ ତୁଳସୀ କ୍ଷେତ୍ର ସାରା ବୁଲିକି ଲୋକଙ୍କୁ ଭେଟିପାରିବି। କେନ୍ଦ୍ରାପଡ଼ା ବାସିନ୍ଦାଙ୍କର ମୋ ପ୍ରତି ଯେତେ ସ୍ନେହ ଏବଂ ଆଶୀର୍ବାଦ ରହିଛି, ମୁଁ ଚିରକୃତଜ୍ଞ। ମୋର ଉଦ୍ୟମ ସବୁବେଳେ କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଏବଂ କେନ୍ଦ୍ରାପଡ଼ାର ବିକାଶ ପାଇଁ ଉଦ୍ୟମ କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।